ମାରି ମାରି ମୋ ହାତ ଦର୍ଜ ହେଇଗଲାଣି ଆମେ ଅଣ୍ଡର ମୋର ଲୁମ ଛିଡ଼ା ହେଇ ମାନେ ଆହୁରି ପୁଣି ଛିଡ଼ା ମାନେ ଅନେଷ୍ଟଲି କୋଉ ଓଡ଼ିଆ ଫିଲ୍ମ ଆମେ ଏତେ ଏନ୍ଜୟ କରିନଥିଲୁ ଆଉ ଆମେ ଚାହୁଁଛୁ ଆମେ ଯେତିକି ବି ୟୁଥ ଅଛୁ ବର୍ତ୍ତମାନ ସବୁ ୟୁଟ୍ୟୁବର ବସିଛନ୍ତି ଆମେ ଚାହୁଁଛୁ ବି ଓଡ଼ିଆ ଫିଲ୍ମ ଏଇଭଳିଆ ହଉ ଆଉ ଆମ ଅଡିଏନ୍ସ ପୁଣି ଫେରନ୍ତୁ ହଠାତ୍ ଏତେ ଜଲ୍ଦି ଓଡ଼ିଆ ଫିଲ୍ମ ପରିଣତ ଆସିବ ମାନେ ମୁଣ୍ଡ ଏ ଫିଲ୍ମ ବେଷ୍ଟ ଫିଲ୍ମ ବେଷ୍ଟ ଫିଲ୍ମ ଆଖିରେ ଲୁହ ଆସିଯାଉଛି ଭାଇ ପର୍ସନାଲି କିଏ କ'ଣ କହିବ ମୁଁ ଜାଣିନି ମୁଁ ଓଡ଼ିଶାକୁ ବହୁତ ଭଲ ପାଏ ଓଡ଼ିଆକୁ ବହୁତ ଭଲ ପାଏ ମତେ ଫିଲ୍ମ ବହୁତ ବଢ଼ିଆ ଲାଗୁଛି ଆଉ ସେକେଣ୍ଡ ବି ଆଖି ତଳୁ।